ଘରକୁ ବନ୍ଧାକୋବି ଆସିବା ମାତ୍ରେ ଘର ଲୋକଙ୍କ ଡିମାଣ୍ଡ ଥାଏ ସୋୟାବିନ୍ ଦେଇ ବନାଅ। ସତରେ ନିରାମିଷ ଦିନରେ ଏହି ତରକାରୀ ବନେଇଲେ ଆମିଷ କଥା ଜମା ମନେ ପଡ଼ିବ ନାହିଁ। ଗୋଟେ ସ୍ପେଶିଆଲ ମସଲା ଦେଇ ବନେଇବା, ଯାହା ପାଇଁ ଏହି ତରକାରୀର ସ୍ୱାଦ ଆପଣମାନେ କେବେ ବି ଭୁଲି ପାରିବେ ନାହିଁ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ଏହି ସୁଆଦିଆ ତରକାରୀ ବନାଇବା ପାଇଁ ଏଇଠି ମୁଁ ନେଇଛି 500 ଗ୍ରାମର ବନ୍ଧାକୋବି। ପ୍ରଥମେ ବନ୍ଧାକୋବିକୁ ମଝିରୁ ଦୁଇ ଫାଳ କରି କାଟିବା। ମଝିରେ ଥିବା ଏହି ଧଳା ଟାଣ ଅଂଶକୁ କାଟି ବାଦ କରିବା। ଧଳା ଟାଣ ଅଂଶଟି ରହିଲେ ତରକାରୀରେ ଭଲ ଭାବରେ ସିଝେ ନାହିଁ, ଖାଇବା ପାଇଁ ଜମା ଭଲ ଲାଗେ ନାହିଁ। ତାପରେ ବନ୍ଧାକୋବିକୁ ଟିକେ ପତଳା କରି କାଟିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଆଜିର ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜାଗାରେ ପାଖାପାଖି 60ରୁ 70 ଗ୍ରାମର ସୋୟାବିନ୍ ନେବା। 500 ଗ୍ରାମ ବନ୍ଧାକୋବି ପାଇଁ 60ରୁ 70 ଗ୍ରାମ ପାଖାପାଖି ସୋୟାବିନ୍ ନେବେ, ଅଧିକ ନେବେ ନାହିଁ। ସୋୟାବିନ୍ରେ ଗରମ ପାଣି ଦେବା, ଅଳ୍ପ ଲୁଣ ଦେଇ 7ରୁ 8 ମିନିଟ୍ ପାଣିରେ ବତୁରେଇବା। ଜମା ଅଧିକ ସମୟ ବତୁରେଇବା ନାହିଁ। ସେଇ ଭିତରେ ଆଉ ଗୋଟେ କାମ କରିବା। ଗୋଟେ ଗିନାରେ ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଜିରା, ଅଧା ଛୋଟ ଚାମଚ ପାନମଧୁରୀ, ପାନମଧୁରୀ ଥିଲେ ନିଶ୍ଚୟ ଦେବେ, ତା ସହିତ ଅଳ୍ପ କିଛି ଗରମ ମସଲା, ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ବଡ଼ ଅଳେଇଚ ନଥିଲେ 2 3ଟି ଗୁଜୁରାତି, ଛୋଟ ଖଣ୍ଡେ ଦାଲଚିନି, 3ଟି ଲବଙ୍ଗ, 8ରୁ 10ଟି ଗୋଲମରିଚ। ଏବେ ଏସବୁ ମସଲାରେ ଅଳ୍ପ ଗରମ ପାଣି ଦେଇ ମସଲାକୁ 10ରୁ 15 ମିନିଟ୍ ପାଣିରେ ବତୁରେଇ ରଖିବା। ମସଲାକୁ ପ୍ରଥମେ ପାଣିରେ ବତୁରେଇ ଦେଲେ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସେ। ସେପଟେ ଚାଲନ୍ତୁ ସୋୟାବିନ୍କୁ ଚେକ୍ କରିବା। 7ରୁ 8 ମିନିଟ୍ ପରେ ଏଇଠି ଦେଖନ୍ତୁ ସୋୟାବିନ୍ ଫୁଲି ଯାଇଛି ଆଉ ନରମ ହେଇଯାଇଛି। ଏବେ ସୋୟାବିନ୍ରେ ଥିବା ଗରମ ପାଣିକୁ ବାହାର କରି ଥଣ୍ଡା ପାଣି ଦେଇ ଥରେରୁ ଦୁଇଥର ଧୋଇ ଆଣିବା। ତାପରେ ପାଣିରୁ ଭଲ ଭାବରେ ଚିପୁଡ଼ି ନେବା। ଏଇଠି ଆମ ସୋୟାବିନ୍ ରେଡ଼ି ହେଇଗଲା, ବନ୍ଧାକୋବି ବି ରେଡ଼ି ହେଇଗଲା। ତା ଛଡ଼ା ତରକାରୀ ପାଇଁ ଆଜି ଆମକୁ ଆଳୁ ଦରକାର। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆପଣଙ୍କୁ ଯେତିକି ଆଳୁ ଦରକାର ସେତିକି ଆଳୁ ନେବେ। ଏମିତି ଛୋଟ ପିସେସରେ କାଟି ନେବେ, ତରକାରୀରେ ବହୁତ ଜଲ୍ଦି ସିଝିଯିବ। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ ଆଳୁକୁ ଦେବା। ଆଳୁରେ ଲୁଣ ହଳଦୀ କିଛି ଦେବା ନାହିଁ। ସେମିତି ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁକୁ ତରକାରୀରେ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି 2ରୁ 3 ମିନିଟ୍ କଭର କରି ଭାଜିବା, ଯାହାଦ୍ୱାରା ଆଳୁ ଟିକେ ଭାଜିଯିବ, ହାଲକା ସିଝିଯିବ। 2ରୁ 3 ମିନିଟ୍ ପରେ ଏଇଠି ଦେଖନ୍ତୁ ଆଳୁ ଟିକେ ଲାଲ କଲର୍ ହେଇଯାଇଛି। ଏବେ ଆମେ ସୋୟାବିନ୍କୁ ଦେବା। ଆଳୁ ସୋୟାବିନ୍କୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଆଳୁ ସୋୟାବିନ୍ ଭଜାରେ ବହୁତ ବଢ଼ିଆ କଲର୍ ଆସିବ। ଏବେ ଆମେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ସୋୟାବିନ୍କୁ ଟିକେ ଲାଲ କରି ଭାଜିବା। ସୋୟାବିନ୍କୁ ଭାଜିବା ସମୟରେ ଚଟୁରେ ହାଲକା ହାଲକା ପ୍ରେସ୍ କରିବେ। ଯାହା ବି ପାଣି ଥିବ ସେ ପାଣି ବହୁତ ଜଲ୍ଦି ଶୁଖିଯିବ। ଯଦି ସୋୟାବିନ୍ରେ ଅଳ୍ପ ପାଣି ରହିଯିବ, ତରକାରୀରେ ପାଣିଆ ଲାଗିବ। ସବୁ ଜିନିଷ ଏମିତି ଲାଲ କଲର୍ ହେଇଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେବା। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ବନ୍ଧାକୋବିକୁ ଦେବା। ବନ୍ଧାକୋବି ଦେବା ପରେ ଜମା ଲୁଣ ଦେବେ ନାହିଁ, ନହେଲେ ବନ୍ଧାକୋବିରୁ ବହୁତ ପାଣି ବାହାରିବ। ସେମିତି ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବନ୍ଧାକୋବିକୁ ହାଲକା ଭାଜିବା। ବନ୍ଧାକୋବିକୁ ଟିକେ ଭାଜିଦେଲେ ବନ୍ଧାକୋବିର କଞ୍ଚା ବାସ୍ନା ଚାଲିଯିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। 2ରୁ 3 ମିନିଟ୍ ପରେ ଦେଖନ୍ତୁ ବନ୍ଧାକୋବି ଟିକେ ଭାଜି ଯାଇଛି। ଏବେ ଆମେ ବାହାରକୁ ବାହାର କରି ଆଣିବା। ସେଇ କଢ଼େଇରେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। 2 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, 2ଟି ତେଜପତ୍ର ଦେବା। ଜିରା ତେଲରେ ଫୁଟିଯିବା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ଦେବା। ପିଆଜ ଦେବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ପିଆଜକୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା। ସେପଟେ ତରକାରୀ ପାଇଁ ମସଲା ବନେଇବା। ମସଲା ବନେଇବା ପାଇଁ ପ୍ରଥମରୁ ଯେଉଁ ମସଲା ଗୁଡ଼ିକୁ ଆମେ ଗରମ ପାଣିରେ ବତୁରେଇ ରଖିଥିଲେ, ଦେଖନ୍ତୁ ସେ ମସଲା ବତୁରି ଯାଇଛି। ଗ୍ରାଇଣ୍ଡର ଜାରରେ ଦେବା। ତା ସହିତ 1 ଇଞ୍ଚର ଅଦା, ରାଗ ପାଇଁ 2ଟି କଞ୍ଚା ଲଙ୍କା, 10ରୁ 12ଟି ରସୁଣ ଦେବା। ମୁଁ ଟିକେ ବଡ଼ ସାଇଜ୍ର ରସୁଣ ନେଇଛି, ସେଥିପାଇଁ କମ୍ ଦେଲି। ତା ସହିତ ଅଳ୍ପ କିଛି ଧନିଆ ପତ୍ର ନାଡ଼, ପତ୍ର ଅପେକ୍ଷା ନାଡ଼ରେ ବେଶୀ ଫ୍ଲେଭର ଥାଏ। ମସଲାକୁ ଚିକଣ କରି ବାଟି ଆଣିବା। ଏବେ ଆମ ରେଡ଼ି ହେଇଗଲା ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା। ମସଲାକୁ ଥରେ ଏଇ ନୂଆ ଉପାୟରେ ବାଟନ୍ତୁ, ଦେଖିବେ ସେଇ ସାଧା ସିଧା ଘରୋଇ ମସଲା, କିନ୍ତୁ ତରକାରୀର ଟେଷ୍ଟ ପୁରା ଅଲଗା ଆସିବ। ବାଟି ନେଇଥିବା ମସଲାକୁ ଦେବା। ଏବେ ମସଲାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତରକାରୀରେ ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ରାଗ ପାଇଁ କଞ୍ଚା ଲଙ୍କା ଆଉ ଗୋଲମରିଚ ଆମେ ମସଲାରେ ବାଟି ନେଇଥିଲେ। ବାକି କିଛି ବି ଗୁଣ୍ଡ ମସଲା ଦେବା ଦରକାର ନାହିଁ, କାହିଁକିନା ସବୁ ଗୋଟା ମସଲା ଆମେ ମସଲାରେ ବାଟି ନେଇଥିଲେ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ମସଲା କଷିଯିବା ପରେ ତରକାରୀ ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଆମେ ଟମାଟୋକୁ ବାଟିକି ଦେବା। ଟମାଟୋକୁ ବାଟିକି ଦେଲେ ତରକାରୀର ଟେକ୍ସଚର ବହୁତ ବଢ଼ିଆ ଆସେ। ଏବେ ମସଲାରେ କେବଳ ବନ୍ଧାକୋବି ପାଇଁ ଲୁଣ ଦେବା। ସୋୟାବିନ୍ ଆଳୁ ଭାଜିବା ସମୟରେ ଆମେ ସୋୟାବିନ୍ ଆଳୁ ପାଇଁ ଲୁଣ ଦେଇଥିଲେ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାକୁ କଭର କରି ତେଲ ବାହାରିବା ପର୍ଯ୍ୟନ୍ତ କଷିବା। 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ଏମିତି ତେଲ ଆସିଗଲେ ଜାଣିବେ ମସଲା ଭଲ ଭାବରେ କଷି ହେଇଛି। ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିବ। ତାପରେ ଭାଜି ରଖିଥିବା ସୋୟାବିନ୍ ଆଳୁକୁ ଦେବା, ଭାଜି ରଖିଥିବା ବନ୍ଧାକୋବିକୁ ଦେବା। ତାପରେ ମସଲାରେ ବନ୍ଧାକୋବି, ସୋୟାବିନ୍ ଆଳୁକୁ ଭଲ ଭାବରେ କଷିବା। ଏଇ ଷ୍ଟେଜ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେ ଭଲ ଭାବରେ କଷିବେ, ସବୁ ମସଲାର ଫ୍ଲେଭର ବନ୍ଧାକୋବି, ସୋୟାବିନ୍ ଆଳୁ ଭିତରକୁ ଯିବ। ବନ୍ଧାକୋବିକୁ ଭାଜିବା ସମୟରେ ଆମେ ଜମା ଲୁଣ ଦେଇନଥିଲେ, ସେଥିପାଇଁ ବନ୍ଧାକୋବିରୁ ଜମା ବି ପାଣି ବାହାରି ନଥିଲା। ଏବେ ମସଲାରେ ଦେଲା ପରେ ଦେଖିବେ ବନ୍ଧାକୋବିରୁ ପାଣି ବାହାରିବ। ସେଇ ପାଣିରେ ବନ୍ଧାକୋବି ଆଉ ଆଳୁ ଭଲ ଭାବରେ ସିଝିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି 2 ମିନିଟ୍ ଲେଖାଏଁ ଚାରିଥର, ତାମାନେ 8 ମିନିଟ୍ ଲୋ ଫ୍ଲେମ୍ରେ କଭର କରି ଦମ୍ ଦେଇ ବନ୍ଧାକୋବି, ଆଳୁ, ସୋୟାବିନ୍କୁ ଆମେ ମସଲା ସହିତ କଷିବା, ଯାହାଦ୍ୱାରା ସବୁ ଜିନିଷ ଭଲ ଭାବରେ ସିଝିଯିବ, ସବୁ ମସଲାର ଫ୍ଲେଭର ତରକାରୀ ଭିତରକୁ ଆସିଯିବ। 8 ମିନିଟ୍ ପରେ ଏଇଠି ଦେଖନ୍ତୁ, ବନ୍ଧାକୋବି, ଆଳୁ, ସୋୟାବିନ୍ ସବୁ ମସଲାରେ ଲଟପଟ ହେଇଯାଇଛି। ବନ୍ଧାକୋବି ଦେଖନ୍ତୁ ପୁରା ନରମ ହେଇଯାଇଛି। ସବୁ ଜିନିଷ ତରକାରୀରେ ପୁରା ଲଟପଟିଆ ହେଇଯାଇଛି। ଆଳୁକୁ ଚେକ୍ କରିବା, ଆଳୁ ବି ଭଲ ଭାବରେ ସିଝି ଯାଇଛି। ସବୁ ଜିନିଷ ସିଝିଯିବା ପରେ ଆପଣମାନେ ଯଦି କଷା ଖାଇବା ପାଇଁ ପସନ୍ଦ କରିବେ, ଏମିତି ଏଇ ତରକାରୀକୁ ଖାଇପାରିବେ। ଶେଷରେ ଭଲ ବାସ୍ନା ପାଇଁ ବେଶ କିଛି ଧନିଆ ପତ୍ର ଦେବା, ଗୋଟେରୁ ଦୁଇଟି କଞ୍ଚା ଲଙ୍କା ମଝିରୁ ଚିରା ଲଗେଇ ଦେବା। ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣମାନେ ଏଇ ତରକାରୀକୁ ଟିକେ ଲଟପଟିଆ କରିବା ପାଇଁ ଚାହିଁବେ, ଅଧା କିନା ପାଖାପାଖି ପାଣି ଦେବେ। ଜମା ଅଧିକ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ଏଇ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ପାଣି ଦେବା ପରେ କେବଳ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର କରିବା। ବେଶୀ ସମୟ କଭର କରିବା ଦରକାର ନାହିଁ, କାହିଁକିନା ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। 2 ମିନିଟ୍ ପରେ ଏଇଠି ଆମ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ, ତରକାରୀର ଫାଇନାଲ ଟେକ୍ସଚର ଦେଖନ୍ତୁ। ସବୁ ଜିନିଷ ପୁରା ଲଟପଟିଆ ରହିଛି। ବନ୍ଧାକୋବି ତରକାରୀ ଏମିତି ରହିଲେ ଦେଖିବା ପାଇଁ ଭଲ ଲାଗେ, ଖାଇବା ପାଇଁ ମଧ୍ୟ ଭଲ ଲାଗେ। ସବୁଠୁ ବଡ଼ କଥା, ପିଲାମାନେ ଖୁସିରେ ଏଇ ତରକାରୀକୁ ଖାଇବେ। ଆପଣମାନେ ବି ନିହାତି ଥରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।